କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ପ୍ରତ୍ୟେକ ଦିନ ତୁମର ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ବର୍ତ୍ତମାନ ତୁମମାନଙ୍କର ପାଠଚକ୍ର କ୍ଲାସ୍ ଆରମ୍ଭ କରାଯିବ। ଏହି ପାଠଚକ୍ର କ୍ଲାସ୍ରେ ପ୍ରଥମେ ସମସ୍ତେ ମିଶି ମନ୍ତ୍ରଗାନ କରିବା, ତାପରେ ଦୁର୍ଗା ସ୍ତୋତ୍ର ଓ ମା ବହିର ତୃତୀୟ ଅଧ୍ୟାୟ ପାଠ କରିବା। ତାପରେ ଆମେମାନେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କିଛି କଥା ଜାଣିବା ଏବଂ ତତ୍ସହିତ ଆଉ କିଛି ଗପ ତଥା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା। ପରିଶେଷରେ ମାଙ୍କର ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ ଏହି ଗୀତ ଗାନ କରି ଆଜିର ପାଠଚକ୍ର କ୍ଲାସ୍ଟିକୁ ଶେଷ କରିବା। ତାହେଲେ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଏହି ପାଠଚକ୍ର କ୍ଲାସ୍ଟିକୁ। मातः दुर्गे सिंह वाहिनी सर्वशक्तिदायिनी मातः शिवप्रिय तोर शक्ति अंश जात आमे माने भारत वर्षर युवक गण तोर मंदिर रे आसीन प्रार्थना करूचु। शुण मातः एई भारत वर्षे प्रकाश हो। मातः दुर्गे जुगे जुगे मानव शरीर रे अवतीर्ण होई जन्मे जन्मे तोहरे ही कार्य करी तो आनंद धाम रे फेरी जाऊ। एथर भी जन्म होई तोहरी कार्य रे ही आमे माने प्रति शुण मातः एई भारत वर्षे सहाय हुआ। मातः दुर्गे सिंह वाहिनी त्रिशूल धारिणी वर्मावृत सुंदर शरीरे मातः जयदायिनी तोर प्रतीक्षा रे भारत रही अछि। तोर सेई मंगलमयी मूर्ति देखिबाकू उत्सुक हो। शुण मातः एई भारत वर्ष आविर्भूत हुओ, प्रकाश हुओ। मातः दुर्गे बलदायिनी प्रेमदायिनी ज्ञानदायिनी शक्ति स्वरूपिणी भीमे सौम्य रुद्र रूपिणी जीवन संग्रामे भारत संग्रामे तोर प्रेरित योद्धा आम्बे माने दियो मा प्राणे मने असुरर शक्ति असुरर उद्यम दियो मा हृदय रे बुद्धि रे देव चरित्र देव ज्ञान। तुमर आंतरिकता और तुमर समर्पण हेउ यथार्थ एवं संपूर्ण। जेबे तुमको निजको दे देबाकू हुए तेबे निशेषरे दे दियो। कौनसी दाबी कौनसी शर्त कौनसी कुंठित भाव रख नहीं, जद्वारा तुमर सकल वस्तु दिव्य जननींकर होइजिव। अहंकार पाई अथवा अन्य कौनसी शक्ति को देवा सकाशे जेपरि आउ किछि अवशिष्ट नथिब। तुमर श्रद्धा तुमर आंतरिकता और समर्पण जेते पूर्णतर हेब मांकर करुणा और अभय सेते ही घेरी रहिब।
ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ। କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ। ପିଲାମାନେ, ଆଜି ଆମେ ଜାଣିବା ଶ୍ରୀମାଙ୍କ ପାଠପଢ଼ା ବିଷୟରେ। ସେ ପାଠପଢ଼ା ସହିତ ଆଉ କ'ଣ ସବୁ କରୁଥିଲେ ତାହା ମଧ୍ୟ ଜାଣିବା। ଶ୍ରୀମା 7 ବର୍ଷ ବୟସରୁ ପାଠପଢ଼ା ଆରମ୍ଭ କରିଥିଲେ, ହେଲେ ସେ 4 ବର୍ଷ ବୟସରୁ ଯୋଗ ସାଧନା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସେ ପାଠପଢ଼ା ଆରମ୍ଭ କଲେ, ସେତେବେଳେ ସେ କ୍ଲାସରେ ଫାଷ୍ଟ ହେଲେ ଏବଂ ପ୍ରତିବର୍ଷ ପୁରସ୍କାର ମଧ୍ୟ ପାଇଲେ। ସେ ସବୁବେଳେ ଗମ୍ଭୀର ରୁହନ୍ତି ଓ ଖୁବ୍ କମ୍ କଥା କୁହନ୍ତି। ଶ୍ରୀମା ପାଠପଢ଼ା ସହିତ ସଙ୍ଗୀତ, ଛବି ଆଙ୍କିବା, ଅର୍ଗାନ ବଜାଇବା ଇତ୍ୟାଦି ଶିଖିଥିଲେ। ଏହିସବୁ ବିଦ୍ୟା ଅଭ୍ୟାସ କରିବା ସମୟରେ 7-8 ଘଣ୍ଟା ଲାଗିଲେ ମଧ୍ୟ ଶ୍ରୀମା କୌଣସି କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ହେଲେ ଜାଣିଛ, ଶ୍ରୀମା ଛୋଟବେଳୁ ଜଙ୍ଗଲରେ ବୁଲିବାକୁ ବହୁତ ଭଲ ପାଉଥିଲେ। ତାଙ୍କୁ ଯେତେବେଳେ 12 ବର୍ଷ ବୟସ, ସେ ପ୍ୟାରିସ ପାଖରେ ଥିବା ଏକ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ସେତେବେଳେ ସେ ଧ୍ୟାନ କ'ଣ ଜାଣିନଥିଲେ। ସେ ଜଙ୍ଗଲରେ ଗଛ ମୂଳରେ ବସିଲେ ହିଁ ଧ୍ୟାନସ୍ଥ ହୋଇଯାଉଥିଲେ। ଆଉ ଆଶ୍ଚର୍ଯ୍ୟର କଥା ଯେ ଗଛର ପକ୍ଷୀ ଓ ଗୁଣ୍ଡିଚିମୂଷା ଗୁଡ଼ିକ ମାଙ୍କ ଆଗରେ ବସନ୍ତି ଓ ତାଙ୍କ ଦେହ ଉପରେ ଦୌଡ଼ା ଦୌଡ଼ି କରି ଖେଳି ବୁଲନ୍ତି। ମାଙ୍କୁ ଯେତେବେଳେ 13 ବର୍ଷ ବୟସ, ସେତେବେଳେ ତାଙ୍କର ଆଉ ଏକ ଦିବ୍ୟ ଚେତନାର ପରିପ୍ରକାଶ ଘଟିଥିଲା। ସିଏ ଶୋଇବା ପାଇଁ ପଲଙ୍କ ଉପରକୁ ଯାଉଥିବା ବେଳେ ତାଙ୍କୁ ଏପରି ଲାଗୁଥିଲା ସେ ଯେମିତି ବହୁତ ଉପରକୁ ଉଠି ଚାଲିଛନ୍ତି। ତାଙ୍କ ଚାରିପାଖରେ ଥିବା ସମସ୍ତ ଦିବ୍ୟ ପୁରୁଷ ଓ ଗୁରୁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଥାନ୍ତି ଯେ ଆହୁରି ଉପରକୁ ଉଠ। ତାଙ୍କର ସୁନେଲି ରଙ୍ଗର ପୋଷାକଟି ତାଙ୍କଠାରୁ ବହୁତ ଲମ୍ବା ହୋଇଯାଉଥିଲା। ଚାରିଆଡ଼ୁ ପିଲାଠାରୁ ଆରମ୍ଭ କରି ଦୁଃଖୀ, ରୋଗୀ, ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ପୋଷାକ ତଳକୁ ଆସି ନିଜର ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ପ୍ରାର୍ଥନା କରୁଥିଲେ। ଏହାକୁ ଯେଉଁମାନେ ସ୍ପର୍ଶ କରୁଥିଲେ, ସେମାନେ ସେମାନଙ୍କର ରୋଗ, ଦୁଃଖ ଓ କଷ୍ଟରୁ ମୁକ୍ତି ପାଇପାରୁଥିଲେ ଏବଂ ସୁସ୍ଥ ସବଳ ହୋଇପାରୁଥିଲେ। ଏଇଥିରୁ ଜଣାପଡ଼ିଲା ଶ୍ରୀମା ସାରା ବିଶ୍ୱବାସୀଙ୍କୁ ଉଦ୍ଧାର କରିବା ପାଇଁ ଏହି ଧରାପୃଷ୍ଠରେ ମାନବୀ ରୂପେ ଅବତାର ଗ୍ରହଣ କରିଛନ୍ତି। ତେଣୁ ଆମେ ସବୁବେଳେ ମା ନାମ ଜପ କରିବା, ଆମର ସମସ୍ତ ସମସ୍ୟା ମାଙ୍କୁ ଜଣାଇବା। ବୁଝିପାରିଲ ପିଲେ? ଆଚ୍ଛା ପିଲାମାନେ, ତୁମେମାନେ ସବୁ ଶ୍ରୀ ଅରବିନ୍ଦଙ୍କ ପିଲାବେଳ ବିଷୟରେ ଜାଣିଥିଲ, କିନ୍ତୁ ଆଜି ଆମେ ଶ୍ରୀ ଅରବିନ୍ଦଙ୍କ ପାଠପଢ଼ା ବିଷୟରେ ଜାଣିବା। 5 ବର୍ଷ ବୟସରେ ଶ୍ରୀ ଅରବିନ୍ଦଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ତାଙ୍କ ବାପା କୃଷ୍ଣଧନ ଘୋଷ ଚାହୁଁଥିଲେ ଯେ ତାଙ୍କର ପିଲାମାନେ ଉଚ୍ଚକୋଟୀର ୟୁରୋପୀୟ ଶିକ୍ଷାରେ ଶିକ୍ଷିତ କରିବେ। ତେଣୁ ସେ ବିଲାତର ମ୍ୟାଞ୍ଚେଷ୍ଟରରେ ଡ୍ରୁଏଟ୍ ନାମକ ଜୈନିକ ପାଦ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସେ ତାଙ୍କର ପିଲାମାନଙ୍କୁ ସେମାନଙ୍କ ନିକଟରେ ଛାଡ଼ିଦେଲେ। ସେ 2 ଜଣ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ଲାଟିନ୍ ଭାଷାରେ ଶିକ୍ଷା ଓ ଇଂରାଜୀ ଭାଷାରେ ଶିକ୍ଷା ଦେବାକୁ ଲାଗିଲେ। 7 ବର୍ଷ ବୟସରେ ଶ୍ରୀ ଅରବିନ୍ଦ ଖାଣ୍ଟି ଇଂରେଜ ପିଲା ପରି ମଣିଷ ହେବାକୁ ଲାଗିଲେ। ଶ୍ରୀ ଅରବିନ୍ଦଙ୍କୁ ଯାହା କିଛି ଶିକ୍ଷା ଦିଆଯାଉଥିଲା, ସେ ତତ୍କ୍ଷଣାତ୍ ଅତି ସହଜରେ ତାହା ଶିଖି ନେଉଥିଲେ। 10 ବର୍ଷ ବୟସ ବେଳକୁ ସେ ଲାଟିନ୍ ଓ ଇଂରାଜୀରେ ସୁନ୍ଦର ସୁନ୍ଦର କବିତା ଲେଖିବାକୁ ଆରମ୍ଭ କଲେ। ଖେଳା ଖେଳି, ଦୁଷ୍ଟାମି ତାଙ୍କର କିଛି ବି ନଥିଲା। କିନ୍ତୁ
ଗୋଟିଏ କୋଠରୀର ଗୋଟିଏ କୋଣରେ ବସି ବିଭିନ୍ନ ବହି ନେଇ ପଢ଼ାପଢ଼ି କରୁଥିଲେ। କେବଳ ପଢ଼ିବା ନୁହେଁ, ଦେଖାଗଲା ଯେ ଥରେ ଯାହା ପଢ଼ୁଥିଲେ ତାହା ସେ କେବେ ହେଲେ ଭୁଲି ଯାଉ ନଥିଲେ। ଏହିପରି 5 ବର୍ଷ ଭିତରେ ସେ ଅନେକ କିଛି ଶିଖିଥିଲେ ଏବଂ ଅନେକ ଜ୍ଞାନର ଅଧିକାରୀ ମଧ୍ୟ ହୋଇଥିଲେ। 13 ବର୍ଷ ବୟସ ବେଳକୁ ସେ ଲଣ୍ଡନର ସେଣ୍ଟ ପଲ୍ ସ୍କୁଲରେ ଭର୍ତ୍ତି ହେଲେ। ସେ ସ୍କୁଲର ହେଡ଼ମାଷ୍ଟର ଦେଖିଲେ ଯେ ପିଲାଟିର ଲାଟିନ୍ ଓ ଇଂରାଜୀ ଭାଷାରେ ଅସାଧାରଣ ଦକ୍ଷତା ଅଛି, ତେଣୁ ସେ ତାଙ୍କୁ ଗ୍ରୀକ୍ ଭାଷା ଶିଖାଇବାକୁ ଆରମ୍ଭ କଲେ। ଏହାପରେ ତାଙ୍କର ନୂଆ ନୂଆ ଭାଷା ଶିଖିବାକୁ ଆଗ୍ରହ ହେଲା। ଏହିପରି ସେ ୟୁରୋପର 7ଟି ଭାଷା ଶିଖିଥିଲେ। ପିଲାମାନେ, ତୁମେ ଜାଣିଛ, ଯେତେବେଳେ ଶ୍ରୀ ଅରବିନ୍ଦ ଲଣ୍ଡନରେ ଥିଲେ ସେତେବେଳେ ତାଙ୍କୁ ଅନେକ ଥର ଭୋକ ଉପାସରେ ରହିବାକୁ ପଡ଼ୁଥିଲା। ଲଣ୍ଡନରେ ପ୍ରବଳ ଥଣ୍ଡା ସାଙ୍ଗକୁ ଜୋରରେ ପବନ ବହେ। ଏହି ଥଣ୍ଡାରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ଗରମ କୋଟ୍ କି ଘରେ ଜଳାଇବା ପାଇଁ କୋଇଲା ବି ନଥାଏ। ଏତେ ସବୁ ଅସୁବିଧା ସତ୍ତ୍ୱେ ପାଠପଢ଼ା ସେ ଏତେ ଭଲ କଲେ ଯେ ତାଙ୍କୁ ଛାତ୍ରବୃତ୍ତି ମିଳିଥିଲା। ତାହେଲେ ଏ ଥିଲା ତାଙ୍କର ବାଲ୍ୟ ଜୀବନର ପାଠପଢ଼ା ବା ଶିକ୍ଷା। ଏଥର ପିଲାମାନେ, ତୁମେ ତ ଶ୍ରୀ ଅରବିନ୍ଦଙ୍କ ପାଠପଢ଼ା ବିଷୟରେ ଜାଣିଲ, ତେଣୁ ତୁମେମାନେ ମଧ୍ୟ ତାଙ୍କରି ପରି ମନ ଧ୍ୟାନ ଦେଇ ପଢ଼ିବ ଓ ତାଙ୍କରି ପରି ଭଲ ମଣିଷ ହେବ। ପିଲାମାନେ, ଚାଲ ଆଜି ଶ୍ରୀମା ଓ ସାପ ବିଷୟରେ ଗପଟିଏ ଶୁଣିବା। ଥରେ ଶ୍ରୀମା ବଗିଚାର ଏକ ଗଛ ତଳେ ବସି ଧ୍ୟାନ କରୁଥିଲେ। ଏମିତି କେତେ ସମୟ ବିତିଗଲା। ହଠାତ୍ ଏମିତି ଶବ୍ଦରେ ମାଙ୍କର ଧ୍ୟାନ ଭାଙ୍ଗିଗଲା। ମା ଆଖି ଖୋଲି ଦେଖିଲେ କି ତାଙ୍କ ଆଗରେ ଗୋଟେ ହିଂସ୍ର ସାପ ଫଣା ଟେକିକି ରାଗରେ ଗର୍ଜନ କରୁଛି। କାହିଁକି ନା ସେ ସାପର ଗାତ ଆଗରେ ମା ବସିକିରି ଧ୍ୟାନ କରୁଥିଲେ, ତେଣୁ ସେ ତା ଗାତକୁ ଯାଇପାରୁନଥିଲା। ସେଥିପାଇଁ ସେ ରାଗରେ ଗର୍ଜନ କରୁଥିଲା। ଏହାପରେ ମା କ'ଣ କଲେ ନା ସେ ସାପର ଆଖିକୁ ଏକ ଲୟରେ ଚାହିଁଲେ। ମାଙ୍କ ଆଖିରେ ଥିବା ଦିବ୍ୟ ଦୃଷ୍ଟିର ପ୍ରଭାବରେ ସେ ସାପର ରାଗ ଶାନ୍ତ ହୋଇଗଲା ଓ ସେ ପୁଣି ବୁଲିବାକୁ ପଳେଇଗଲା। ଆଚ୍ଛା କହିଲ, ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ଶିଖିଲେ କି ମା ହେଉଛନ୍ତି ଦିବ୍ୟ ଜନନୀ। ତାଙ୍କ ଦିବ୍ୟ ଶକ୍ତିର ସଂସ୍ପର୍ଶରେ ଯିଏ ବି ଆସିବ ସେ ନିଶ୍ଚୟ ପରିବର୍ତ୍ତନ ହୋଇଯିବ। ପିଲାମାନେ, ଆଜି ତ ତୁମେ ସାପ ଓ ଶ୍ରୀମାଙ୍କ ବିଷୟରେ ଗପଟିଏ ଶୁଣିଲ। ଆଚ୍ଛା, ତୁମେ କହିଲ ମା କେଉଁଠି ବୁଲୁଥିଲେ? ବଗିଚାରେ ନା? ତୁମେମାନେ ତ ଜାଣିଛ ବଗିଚାରେ ବହୁତ ଗଛ ଥାଏ। କହିପାରିବ ଗଛକୁ ଆମେ କାହିଁକି ବନ୍ଧୁ ବୋଲି କହିଥାଉ? କାହିଁକି ନା ଗଛଠାରୁ ଆମେ ଅନେକ ଉପକାର ପାଇଥାଉ। ସେ ଆମକୁ ପବନ ଦିଏ, ଖରାରେ ଛାଇ ପ୍ରଦାନ କରେ, ଫଳ, ଫୁଲ, ଔଷଧ, ଖାଦ୍ୟ, ଏମିତି ଆମେ ଅନେକ କିଛି ତାଠାରୁ ପାଇଥାଉ। ଗଛ ଥିବାରୁ ଆମେ ଅମ୍ଳଜାନ ପାଇଥାଉ, ବର୍ଷା ମଧ୍ୟ ହୋଇଥାଏ, ପରିବେଶରେ ପ୍ରଦୂଷଣର ମାତ୍ରା କମି ଯାଇଥାଏ। ତେଣୁ ଆମେ ସବୁବେଳେ ଗଛର ଯତ୍ନ ନେବାକୁ ଚେଷ୍ଟା କରିବା। ନୂଆ ଗଛ ଲଗାଇବା ପାଇଁ ଆଗଭର ହେବା, ଅଯଥାରେ ଗଛକୁ କାଟିବା ନାହିଁ, କାରଣ ଗଛ ହେଉଛି ଏ ପ୍ରକୃତିର ଏକ ବଡ଼ ବନ୍ଧୁ। ପିଲାମାନେ, ଆଜି ପାଠଚକ୍ର କ୍ଲାସରେ ତୁମେ ମାତୃମନ୍ତ୍ର ଗାନ କଲ ଓ ଦୁର୍ଗା ସୂତ୍ର ପଢିଲ। ତା ସହିତ ମା ବହିର 3ୟ ଅଧ୍ୟାୟ ମଧ୍ୟ ପଢିଲ। ଶ୍ରୀମା ଓ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଠପଢା ସମୟର କିଛି କଥା ମଧ୍ୟ ଜାଣିଲ। ଆଉ ଶ୍ରୀମା ଓ ସାପ ବିଷୟରେ ଗୋଟେ ସୁନ୍ଦର ଗପଟିଏ ଶୁଣିଲ। ସେହି ଗପଟିରେ ଗଛ ସମ୍ବନ୍ଧରେ କିଛି କଥା ଜାଣିବାକୁ ପାଇଲ, ଯେମିତିକି ଆମ ଜୀବନରେ ଗଛର ମୂଲ୍ୟ କ'ଣ, ଗଛଠାରୁ ଆମେ କ'ଣ ପାଉ, ଗଛର ଉପକାରିତା କ'ଣ, ଏହି ସବୁ ସମ୍ବନ୍ଧରେ ଜାଣିଲ। ଯାହା ସବୁ ଆଜି ଶିଖିଲ ସେ ସବୁକୁ ତୁମେ ଭଲ ଭାବରେ ମନେ ରଖିବ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମାଙ୍କୁ ପ୍ରଣାମ କରି ମାତୃମନ୍ତ୍ର ଓ ଦୁର୍ଗା ସୂତ୍ର ପଢିବ। ମା ବହି ମଧ୍ୟ ପଢିବ ଓ ପ୍ରାର୍ଥନା ସାରି ମାଙ୍କର ନାମ ଜପ ମଧ୍ୟ କରିବ। ତେବେ ଯାଇ ମାଙ୍କର ଅପାର କୃପା ପ୍ରାପ୍ତ କରିପାରିବ। ତେବେ ଚାଲ ଆଜି ପାଠଚକ୍ର କ୍ଲାସଟିକୁ ମାଙ୍କର ଗୋଟିଏ ସୁନ୍ଦର ପ୍ରାର୍ଥନା ସହିତ ଶେଷ କରିବା। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବା ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ।
प्रकाश हेब सकल ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନନୀ ଗୋ ବିରତ ରହୁ ପ୍ରସ୍ତୁତ ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ ଆମ୍ଭେମାନେ ଚାହୁଁଛୁ ତାହାଇ ହେବାକୁ ତାହାଇ ହେବା